Mama. Papa. Papa. Ibu. Pinku. Pinku. Papa naik. Papa naik, kamu gala kamu. Papa kamu gala. Ah. Hah? କଣ କହୁଛୁ? କଣ କହୁଛୁ? କଣ କହୁଛୁ କଣ? ପିଙ୍କୁ ଏଇଠିକି ଯିବ ସିନା କାମ ଦୋକାନରେ ବଇଛି ପିଙ୍କୁ ଯିବ କଣ ପାଇଁ? ଚୁପ୍ ଚୁପ୍ ପାଟି ଚୁପ୍ କରି ବସ। ସେଇଠିକି କଣ ପାଇଁ ଯିବ? ସେଇଠି କଣ ପାଇଁ ଯିବ? ହଁ ସେ ବା ସିଆଡେ କହୁଛି। ହଁ ମାମା ଗାଧେଇ ଯାଉଛି। ମାମା ଗାଧେଇ ଯିବ।